ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ରାଜ୍ୟରେ ଏକାକୀ ଲଢ଼ିବ ଦଳ ନା ମେଣ୍ଟ ହେବ? ମେଣ୍ଟ ହେଲେ କଂଗ୍ରେସ ନେଇ ପାରିବ କି ଫାଇଦା? ବଡ଼ ରାଜନୈତିକ ହଟଚମଟ ଉପରେ ରାଜ୍ୟବାସୀଙ୍କ ନଜର। ଆଠ ଦିନ ହେବ ମେଣ୍ଟ ସସ୍ପେନ୍ସ ଉପରୁ ଉଠୁନି ପରଦା। ଏ ଭିତରେ ରାଜ୍ୟ ବିଜେପି ନେତୃତ୍ୱ ତୃତୀୟ ଥର ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି। ବିଭିନ୍ନ ଦିଗକୁ ନେଇ ସାଧାରଣ ନିର୍ବାଚନ ପାଇଁ କସରତ ଚାଲିଥିବା କୁହାଯାଉଛି। ତେବେ ଏସବୁ ଭିତରେ ମେଣ୍ଟର ଇତିହାସ ବି ଅନେକ କିଛି କଥା ବଖାଣୁଛି। 1997ରେ କେନ୍ଦ୍ରରେ ଥିବା ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ସାମିଲ ହୋଇଥିଲା ବିଜେଡି। ଆଉ ଆସ୍କା ଲୋକସଭା ଉପନିର୍ବାଚନରେ ବିଜୟୀ ହୋଇ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହେଲେ ନବୀନ। ପରେ ତିନୋଟି ଲୋକସଭା ଏକାଠି ଲଢ଼ିଛି ବିଜେଡି ବିଜେପି ମେଣ୍ଟ। 1998 ଲୋକସଭା ନିର୍ବାଚନରେ ବିଜେଡି 9ଟି ଓ ବିଜେପି ଜିତିଥିଲା 7ଟି ଆସନ। ବାଜପେୟୀ ସରକାର ଭାଙ୍ଗିବା ପରେ 1999ରେ ପୁଣି ଲୋକସଭା ନିର୍ବାଚନରେ ଦୁହେଁ ଏକାଠି ଲଢ଼ିଥିଲେ। ବିଜେଡି ଖାତାକୁ ଯାଇଥିଲା 10 ଓ ବିଜେପି ଜିତିଥିଲା 9ଟି ଆସନ। 2004 ସାଧାରଣ ନିର୍ବାଚନରେ 21 ଲୋକସଭାରୁ ବିଜେଡି ଜିତିଥିଲା 11ଟି ଆସନ ଓ ବିଜେପି ଖାତାକୁ ଯାଇଥିଲା 7ଟି ଆସନ। 2000 ଓ 2004ରେ ବିଧାନସଭା ନିର୍ବାଚନରେ 4-3 ଅନୁପାତରେ ହୋଇଥିଲା ଆସନ ବୁଝାମଣା। ବିଜେଡି 84ଟି ଓ ବିଜେପି 63ଟି ଆସନରେ ଲଢ଼ିଥିଲେ। 2009ରେ ଏନ୍ଡିଏରୁ ଓହରି ଯାଇଥିଲା ବିଜେଡି। ଏବେ 15 ବର୍ଷ ପରେ ପୁଣି ଦୁଇ ଦଳ ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି, ନ୍ୟାସନାଲ ପାର୍ଟିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ ଯାହା ବି ହଉ ପାର୍ଲମେଣ୍ଟରୀ ବୋର୍ଡ କରିବ। ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। ଦ ବ୍ୟାଟଲ୍ ଇଜ୍ ନଟ୍ ଓଭର୍ ଟିଲ୍ ଦ ଲାଷ୍ଟ ବୁଲେଟ୍ ଇଜ୍ ଫାୟାର୍ଡ। ବନ୍ଧୁକ ଏବେ ଖାଲି ହେଇନି। ମେଣ୍ଟ ରାଜନୀତି ଭାରତବର୍ଷ ରାଜନୀତି ପାଇଁ ବା ଓଡ଼ିଶାର ରାଜନୀତି ପାଇଁ ନୂଆ କଥା ନୁହେଁ, ଏଥିରେ କିଛି ନୂତନତ୍ୱ ନାହିଁ, ଅତୀତରେ ଅନେକ ଥର ହେଇଛି। ଓଡ଼ିଶାକୁ ବିକାଶର ପଥରେ ଆହୁରି ଯାତ୍ରାକୁ ବେଗଗାମୀ କରିବା ପାଇଁ ଆହୁରି ଗତିଶୀଳ କରିବା ପାଇଁ ସେ ରାଜନୈତିକ ଦୃଷ୍ଟିକୋଣରୁ ବି କରିବୁ, ସେ ସାଂଗଠନିକ ଦୃଷ୍ଟିକୋଣରୁ ବି କରିବୁ, ସେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ବି କରିବୁ। ତେଣୁ ଯାହା କହିଲି, ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଆମର ଏକମାତ୍ର ମୁଦ୍ଦା, ଏକମାତ୍ର ପ୍ରସଙ୍ଗ। ତେବେ ରାଜ୍ୟରେ ଯଦି ମେଣ୍ଟ ହୁଏ ତାହାର ଫାଇଦା କ'ଣ କଂଗ୍ରେସ ନେଇପାରିବ କି, ୟାକୁ ନେଇ ବି ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। କାରଣ କଂଗ୍ରେସ ଇତିହାସ କହୁଛି, ରାଜ୍ୟ କଂଗ୍ରେସର ସ୍ଥିତି ଉପରେ ନଜର ପକାନ୍ତୁ, କେମିତି ଦିନକୁ ଦିନ ରସାତଳଗାମୀ ହେଉଛି ରାଜ୍ୟ କଂଗ୍ରେସ, ଇଏ ହେଉଛି ତାର ରିପୋର୍ଟ। 2009ରେ 33% ଭୋଟ ପାଇଥିବା କଂଗ୍ରେସ 2019ରେ ପାଇଥିଲା 16% ଭୋଟ। ଲୋକସଭାରେ ଦଳକୁ ଗୋଟିଏ ଆସନ ସହ ଦଳ ସପକ୍ଷରେ ମାତ୍ର 13.99% ଭୋଟ ପଡ଼ିଥିଲା। ଆଉ 2019 ପରେ ମଧ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ଗ୍ରାଫ ଭୟଙ୍କର ଭାବେ ଖସିବାକୁ ଲାଗିଥିଲା। ପାଟକୁରା, ବିଜେପୁର, ବାଲେଶ୍ୱର, ଧାମନଗର, ପଦମପୁର, ଝାରସୁଗୁଡ଼ାରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ଯଥାକ୍ରମେ 1.2%, 3.2% ଓ 3.07% ଭଳି ଭୋଟ ପାଇ ଅମାନତ ହରାଇଥିଲା। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନରେ ବି ଦଳ ଧରାଶାୟୀ ହୋଇଯାଇଛି। ଏଭଳି ସ୍ଥିତିରେ ବିଜେପି ବିଜେଡି ମେଣ୍ଟ ହେଲେ କଂଗ୍ରେସ ସ୍ଥାନ କ'ଣ ହେବ ତାକୁ ନେଇ ସନ୍ଦେହ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।